ମୁଁ ବହୁତ କୃତଜ୍ଞ ଆମର ମାନ୍ୟବର ବିଧାୟକ ଜୟପୁରଙ୍କ ପାଖରେ ଯେ ସେ ମତେ ଏବେ ବି ସମ୍ମାନ ଦିଅନ୍ତି ବୋଲି କହିଲେ ମୁଁ ସେଥିପାଇଁ ବହୁତ କୃତଜ୍ଞ। ସେ କିନ୍ତୁ ମୋ ବିଷୟରେ ଘଟଣା ଜାଣିନାହାନ୍ତି। ମୁଁ ତହସିଲଦାର କୋରାପୁଟ ଥିଲି ମାତ୍ର ଗୋଟିଏ ବର୍ଷ ପାଇଁ, ମୁଁ ସବ୍ କଲେକ୍ଟର କୋରାପୁଟ ଥିଲି ମାତ୍ର 6 ମାସ ପାଇଁ, ଏବଂ 2 ଥର ମିଶିକିରି କୋରାପୁଟ ଜିଲ୍ଲାପାଳରେ ମୋର ସମୟ ଥିଲା ମାତ୍ର 1 ବର୍ଷ। ତେଣୁ ସେ ମୋ ଜୀବନର 30-35 ବର୍ଷ ମୁଁ କାଟି ନାହିଁ, କିନ୍ତୁ ଯେହେତୁ ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ ସେଇଥିପାଇଁ ମୁଁ ବିଶେଷ ଆଗ୍ରହ ସହିତ ଏଇ ଅଞ୍ଚଳ ଉନ୍ନତି ପାଇଁ ଚେଷ୍ଟା କରିଥିଲି। ଦୁଇରେ ରହିଲା ଇଏ ଯୋଉ ଆମ ଘରେ ପଶିକି ନେଇଗଲି ଯାହା ସବୁ କୁହାଯାଉଛି, ଇଏ ସବୁ 2008-09 ବେଳେ ନଥିଲା। ସେତେବେଳେ ଆନ୍ଧ୍ରପ୍ରଦେଶ ତରଫରୁ କେହି ଆସିକି ଆମ ଅଞ୍ଚଳରେ ପଶିଯିବ ସେଟା ସମ୍ଭବପର ନଥିଲା। ଏବଂ ଏବେ ବି ମୁଁ ଯେତେବେଳେ କୁଟିଆ ଅଞ୍ଚଳରେ ବୁଲୁଛି, ଯୋଉମାନେ ମୋ ସାଙ୍ଗରେ ଟୋକା ମାନଙ୍କୁ ନେଇକିରି ମୁଁ ଗାଁ ଗାଁ ବୁଲୁଥିଲି, ଏବେ ବି ସେ ଟୋକା ମାନେ ମତେ ଏବେ ବି ସେ କଲେକ୍ଟର ବୋଲି ଡାକୁଛନ୍ତି। ଏ ଭିତରେ ମୁଁ ଭୂତ ହେଇଗଲିଣି ବୋଲି ସେମାନେ ବି ତାକୁ ଗୁରୁତ୍ୱ ଦଉନାହାନ୍ତି। ସେ ଛାଡ଼ନ୍ତୁ, ଯାହା ହେଇଗଲା ମୋ ନିଜର ଡିଣ୍ଡି ମୁଁ ପିଟିବା ଉଚିତ ନୁହଁ। ମୁଁ ଖାଲି ଏତିକି ସୂଚାଇ ଦେବାକୁ ଚାହେଁ ଯେ ଲୋକମାନଙ୍କ ସହିତ ଭାବଗତ ସମ୍ପର୍କ ଯୋଡ଼ିବାଟା କାହାର କର୍ତ୍ତବ୍ୟ? ଯୋଉଦିନ ଇଲେକ୍ସନ ହେଲା 13 ତାରିଖ ଦିନ ସକାଳ 6ଟା ବେଳେ ମୁଁ ଯାଇକି ଫାଟୁ ସିନେରୀରେ ଥିଲି, ବୁଥରେ ବୁଲୁଥିଲି, ମୋର ଫଟୋ ଉଠେଇକି ତାଙ୍କ ସିକ୍ୟୁରିଟି ବାଲା ପଠେଇଲି। ଓଡ଼ିଶା ତରଫରୁ କେହି ନଥିଲେ, ଆମର ସରକାରୀ କର୍ମଚାରୀ ମାନେ ନଥିଲେ କିମ୍ବା କୌଣସି ରାଜନୈତିକ ସଂକ୍ଷେପରେ ଆପଣ ଉତ୍ତର ଦିଅନ୍ତୁ, ଏ ଯୋଉ ଅବହେଳା ପାଇଁ ଆପଣ କାହାକୁ ଦାୟୀ କରିବେ? ପ୍ରଶାସନିକ ଅଧିକାରୀଙ୍କୁ ନା ଜନପ୍ରତିନିଧିଙ୍କୁ ନେତାଙ୍କୁ ନା ଉଭୟ? କହିବି ମୁଖ୍ୟତଃ ପ୍ରଶାସନିକ ଅଧିକାରୀ ମାନେ ଲୋକଙ୍କ ସୁଖ ଦୁଃଖରେ ସାହାଯ୍ୟ କରିବେ, କିନ୍ତୁ ରାଜନୈତିକ ଆମର ଯୋଉ ନେତୃସ୍ଥାନୀୟ ଲୋକମାନେ ଯୋଉମାନେ ଲୋକଙ୍କ ପ୍ରତିନିଧି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଲୋକଙ୍କର ଭାବଗତ ଆବେଗକୁ କେମିତି ବଢେଇବେ, କେମିତି ତାଙ୍କୁ ନିଜ ସହିତ ବାନ୍ଧିକି ରଖିବେ। ଅନ୍ୟ ଜାଗାରେ ତ କରୁଛନ୍ତି, ଗୋଟିଏ ଅଞ୍ଚଳକୁ କାହିଁ ଯାଉନାହାନ୍ତି?